ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଫାର୍ଷ୍ଟ ବ୍ଲଗ୍ କୁ ସ୍ୱାଗତ ଜଣାଉଛି। ଆମେ ଆକ୍ଚୁଆଲି ଖୁବ୍ କମ୍ ଦିନ ହେଲା ଓଡ଼ିଶାରୁ ବାଙ୍ଗାଲୋରକୁ ଆସିଛୁ। ଏଠି ଆମେ କେମିତି ସାବିତ୍ରୀ ବ୍ରତ ପାଳନ କରିବୁ, ସେ ବିଷୟରେ ଆମେ କିଛି ଜାଣିନଥିଲୁ। ତେଣୁ ଆମେ ଆମ ସୋସାଇଟିର କିଛି ଲୋକଙ୍କୁ ପଚାରିଲୁ ଯେ ସାବିତ୍ରୀ ବ୍ରତ ଆମେ କେମିତି, କେଉଁଠି କ'ଣ ପାଳନ କରିବୁ। ତେଣୁ କିଛି ଓଡ଼ିଆ ଲୋକ ଆମକୁ କହିଥିଲେ ଯେ ଆମର ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର, ଓଟିଏସ୍ ତରଫରୁ ତିନି ବିଗ୍ରହଙ୍କୁ ସ୍ଥାପନ କରି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ଥାପନ କରି ସାବିତ୍ରୀ ବ୍ରତର ଆୟୋଜନ କରୁଛନ୍ତି। ସେଥିପାଇଁ ଆମେ ସେ ଜାଗା ବି କେଉଁଠି ଜାଣିନଥିଲୁ, ଏମିତି ପଚାରିକି ଯାଇଥିଲୁ। ଆମେ ସକାଳ 8ଟାରେ ଘରୁ ଯାଇଥିଲୁ। ସେଠି ବାସ୍ 1.5 କିଲୋମିଟର ହେବ, ଆମେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ଗାଡ଼ି ପାର୍କିଂ ପରେ ଆମେ ଟୋକନ୍ କାଉଣ୍ଟରକୁ ଯାଇଥିଲୁ। ସେଠି ଆକ୍ଚୁଆଲି ପୂର୍ବରୁ ଅନ୍ୟମାନେ ଅନଲାଇନରେ ବୁକିଂ କରିଦେଇଥିଲେ। ଆମେ ତ ଜାଣିନଥିଲୁ, ସେ ଗ୍ରୁପରେ ବି ଆଡ଼୍ ହେଇନଥିଲୁ। ତ ଆମେ ଯାଇ ପହଞ୍ଚି ଅଫଲାଇନ୍ ଆମର ରେଜିଷ୍ଟର କରାଇଲୁ। ଆଉ ରେଜିଷ୍ଟରରେ ସେମାନେ ଲେଖୁଥିଲେ, ମାନେ ସ୍ୱାମୀ ସ୍ତ୍ରୀଙ୍କ ନାଁ ଏବଂ ନିଜର ଗୋତ୍ର ନାଁ ସେମାନେ ଲେଖୁଥିଲେ। ଆଉ 101 ଟଙ୍କାରେ ଆମେ ରେଜିଷ୍ଟର କରାଇଲୁ। ଆପଣମାନେ ଯଦି ଶଙ୍ଖା, ସିନ୍ଦୁର ଏବଂ ସାବିତ୍ରୀ ବ୍ରତ ସାଙ୍ଗରେ ନ ନେଇଥିବେ, ତ ସେମାନେ ସେଇ 101ରେ ବି ଦେଉଥିଲେ ସେସବୁ। ସେଥିପାଇଁ କିଛି ବି ଟଙ୍କା ନେଉନଥିଲେ। ନେଲା ପରେ ଆମେ ମାନେ ରେଜିଷ୍ଟର କରିସାରିଲା ପରେ ଆମେ ଟିକେ ଅପେକ୍ଷା କଲୁ। ଅପେକ୍ଷା କରିବା ପାଇଁ ସେଠି ଚେୟାରରେ ବି ସେମାନେ ରଖିଥିଲେ। ତ 10ରୁ 15 ମିନିଟ୍ ଅପେକ୍ଷା କରିସାରିଲା ପରେ ସେମାନେ ନାଁ ସବୁ ଡାକିଲେ। ମୋର 47ରେ ଥିଲା। ତାପରେ ସେଠି ଦୁଇଟି ମଣ୍ଡପ ହେଇଥିଲା। ଦୁଇଟା ମଣ୍ଡପରେ ଦୁଇଟି ବ୍ରାହ୍ମଣ ଥିଲେ ଏବଂ ସେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିଥିଲେ। ତାପରେ ପ୍ରତି ମଣ୍ଡପରେ ଆମର 10 ଜଣ ସ୍ତ୍ରୀ ଲୋକ ପୂଜା କରିପାରିବେ। ତାପରେ ଆମେ ସେଠି ପୂଜା ସାରିଲୁ। ପୂଜା ଆକ୍ଚୁଆଲି ଟିକେ ଓଡ଼ିଶା ଠାରୁ ଟିକେ ଅଲଗା ଥିଲା, ମାନେ ଅଲଗା ମାନେ ବହୁତ ଭଲ ଥିଲା। ସେଠି ଆମର ପୂଜା ଥାଳି ନେଇକି ଯାଉ, ବ୍ରାହ୍ମଣ କ'ଣ କରନ୍ତି ନା ଦୁଇ ତିନି ଧାଡ଼ି ମନ୍ତ୍ର ପଢ଼ିକି, ଯେହେତୁ ଆମେ ବହୁତ ଲୋକ ଯାଇଥାଉ, ସେ ଶୀଘ୍ର ଶୀଘ୍ର ପୂଜା ସାରି ଦିଅନ୍ତି। କିନ୍ତୁ ଏଠି ଆମେ ଦୀର୍ଘ 30 ମିନିଟ୍ ଆମେ ପୂଜାରେ ବସିଲୁ। କଳସରେ ମାନେ ଟଙ୍କା ଏବଂ ଏ ଫୁଲ ରଖି ଆମେ ସଂକଳ୍ପ କରିଥିଲୁ। ତାପରେ ସମୂହ ଆଳତି କରିଥିଲୁ। ସେସବୁ ସରିଲା ପରେ ବ୍ରାହ୍ମଣଙ୍କର କିଛି ଡିମାଣ୍ଡ ନଥିଲା କି ଦକ୍ଷିଣା କିଛି, ମାନେ ଏତିକି ଦିଅ କି ସେତିକି ଦିଅ।